ନ୍ୟାଯ୍ୟ ଦାବି ଗୁଡ଼ିକୁ ପୂରଣ କରିବୁ। ଯଦି ଇତିମଧ୍ୟରେ କୌଣସି ସରକାରୀ ଅଧିକାରୀ କହିଛନ୍ତି ଯେ ତୁମେ ଯାଇକି ଡ୍ୟୁଟି କର ଏବଂ ରୋଗୀ ସେବା କର, କିନ୍ତୁ ଯେହେତୁ ଆମର ମାନେ କ୍ୟାଡ଼ର ସମସ୍ତଙ୍କୁ ବାଧିଛି ଯେ ଆଉ ନୁହେଁ। ତୃତୀୟ ଦିନରେ ଆପଣଙ୍କର ମୁଖ୍ୟ ଦାବି କାଣା ଆଉ ହେଲ୍ଥ କେୟାର କେମିତି ମାନେ ସର୍ଭିସେସଟା ଅଛି? ଶୁଣନ୍ତୁ, ଆମର ମୁଖ୍ୟ ଆଉ ଛୋଟ ଦାବି ନାହିଁ। ଆମର ଟୋଟାଲ ଦାବିପତ୍ର ଯାହା ଓମସା ଦେଇଛି, ସମସ୍ତେ ଅନୁଭବ କରି ସାରିଛନ୍ତି। ହେଇପାରେ ସ୍ୱାସ୍ଥ୍ୟମନ୍ତ୍ରୀ, ହେଇପାରେ ମୁଖ୍ୟମନ୍ତ୍ରୀ, ହେଇପାରେ ସେକ୍ରେଟାରୀ, ସମସ୍ତେ ଅନୁଧ୍ୟାନ କରି ଦେଖିଛନ୍ତି। ବୁଦ୍ଧିଜୀବୀଗଣ ସମସ୍ତେ ଅନୁଧ୍ୟାନ କରି ଦେଖିଛନ୍ତି ଓ ସେମାନେ କହିଛନ୍ତି ଏଇ ଯୁକ୍ତିଯୁକ୍ତ ଦାବି ପତ୍ର ଏଇଟା ଆମେ ଗ୍ରହଣ କଲୁ, ଏଇଟା ଆମେ 3 ମାସ ଭିତରେ କମ୍ପ୍ଲିଟ୍ କରିବୁ ଓ ଆପଣମାନଙ୍କର ଓ ଜନସାଧାରଣଙ୍କର ଉନ୍ନତ ସ୍ୱାସ୍ଥ୍ୟ ମାନ ବଢ଼େଇବୁ। କିନ୍ତୁ ଦୀର୍ଘ ବର୍ଷେ ବିତି ଯାଇଥିଲେ ବି ସେମାନେ ସ୍ପର୍ଶକାତର ନୀତି ଅବଲମ୍ବନ କରି କ'ଣ ପାଇଁ ଏହି ଦାବି ଗୁଡ଼ାକୁ ପୂରଣ କରୁନାହାନ୍ତି, ଯାହାଦ୍ୱାରା କି ବାଧ୍ୟ କରି ଆମ ମୁଣ୍ଡରେ ଷ୍ଟ୍ରାଇକ୍ କରିବା ବ୍ୟତୀତ ଅନ୍ୟ ରାସ୍ତା ସେମାନେ ରଖିନାହାନ୍ତି। ଆଜି ତୃତୀୟ ଦିନରେ କ'ଣ? ଆଜି ତୃତୀୟ ଦିନ, ଆମେ ସମସ୍ତେ ମେଣ୍ଟାଲି ପ୍ରିପେୟାର୍ଡ଼ ଅଛୁ ଦୀର୍ଘ ଦିନ ପାଇଁ। ତାପରେ ଆଉ ଗୋଟେ ପ୍ରଶ୍ନ ରହିଲା ଯେ ସରକାର ବିକଳ୍ପ ବ୍ୟବସ୍ଥା ବାହାର କରୁଛନ୍ତି। ଆରେ, ବିକଳ୍ପ ବ୍ୟବସ୍ଥାରେ କେତେ ଦିନ ଚାଲିବ? କଣ୍ଟ୍ରାକ୍ଚୁଆଲ ଡାକ୍ତର ଗୋଟେ ସ୍ପେଶାଲିଷ୍ଟ ସର୍ଭିସ ଦେଇପାରିବେ କି? ମେଡ଼ିକାଲ କଲେଜ ଓଭରଲୋଡ଼ ହେଲାଣି। ଆଜି ବୁର୍ଲାବାଲା ଶୁଣେଇ ଦେଲାଣି ଯେ ଏମିତି ଯଦି 48 ଘଣ୍ଟା ଚାଲେ, ଜେଡ଼ିଏ ଓ ହାଉସ୍ ସର୍ଜନ ସେମାନେ ମଧ୍ୟ ଷ୍ଟ୍ରାଇକ୍ରେ ଆସିବେ, because JDA O house surgeon ମାନେ ଭବିଷ୍ୟତରେ ଆମ ଭଳିଆ ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜଏନ୍ କରିବେ, ପିଏସ୍ସି ପାଇକି ସବୁ ଜଏନ୍ କରିବେ। ତ ସେମାନେ ତ ସପୋର୍ଟ କରିବା ପାଇଁ ବାଧ୍ୟ। ତ ସରକାର କାହିଁକି ଆମନ୍ତ୍ରଣ କରୁଛନ୍ତି? ଆସନ୍ତା ଦିନରେ ମେଡ଼ିକାଲ କଲେଜ ମଧ୍ୟ ବନ୍ଦ ହେବ। ଜନସାଧାରଣଙ୍କୁ ଆହୁ ବହୁତ ଅସୁବିଧା ପକାଇବା ପାଇଁ ସରକାର ବଦ୍ଧପରିକର କି? ଆପଣ କ'ଣ କହିବେ, ମାନେ ଫାଇନାଲି କ'ଣ କହିବେ ସରକାର? ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଏଇ ପ୍ରକାର ଆନ୍ଦୋଳନକୁ ଯିବାକୁ ଦିଅନ୍ତୁ ନାହିଁ। ଆମର ଯାହା ଯଥାଯୁକ୍ତ ଦାବି ଅଛି, ଯଥାର୍ଥ ଦାବି ଅଛି, ସେଗୁଡ଼ିକୁ ପୂରଣ କରନ୍ତୁ, ସେଗୁଡ଼ିକୁ ମାନି ନିଅନ୍ତୁ ଏବଂ ଆମକୁ ଫ୍ରି କରନ୍ତୁ, ଯାହାଦ୍ୱାରା କି ଆମେ ମାନସିକ ସ୍ତରରେ ରୋଗୀ ସେବା ପାଇଁ ଯେଉଁ ବ୍ରତ ଗ୍ରହଣ କରିଛୁ, ତାହାକୁ ଫୁଲଫିଲ୍ କରିପାରିବୁ।